ଭୂମିଷ୍ଠ ପ୍ରାଣ ଏଠି ଉପସ୍ଥିତ ଥିବା ସମସ୍ତ ଗୁରୁଜନ ମାନଙ୍କୁ ଏବଂ ପ୍ରଥମେ ସେଇ ରାମ ଭକ୍ତ ହନୁମାନ ତାଙ୍କ ପାଖରେ କୋଟି କୋଟି ନମସ୍କାର, କାରଣ ତାଙ୍କ ପାଇଁ ଆଜି ଆମେ ଟେକାଡ଼ି ଖାଇଛନ୍ତି। ତ ସେଥିପାଇଁ ଗୋଟେ ଜୋରଦାର ତାଳି ସେ ହନୁମାନଙ୍କ ପାଇଁ ମୋତେ ତାଙ୍କର କଲ୍ୟାଣ ପାଇଁ ଆମେ ଏଠି ଆସି ବସିଛୁ। ଧନ୍ୟବାଦ ଧନ୍ୟବାଦ ଦେବି ଆଉ ଧନ୍ୟବାଦ କରିବି କି ଆଜି ଆମେ ଆମକୁ ଇନଭାଇଟ୍ କରିଛନ୍ତି ଏତେ ମାନେ ଅତିଥି ଦେବ ହବ ତ ସେଇଟା ନିହାତି ମାନେ ସତ୍ୟ। ଆଉ ଏଇଟା ମୁଁ ଆଜି ଦେଖିଲି ବହୁତ ଭଲ ଲାଗିଲା ଆପଣମାନଙ୍କର ଅତିଥି। ଆଉ କିଛି କହିବିନି, ଏବେ ମୁଁ ଯେଉଁ ଗୀତଟି ଗାଇଲି ସେ ଗୀତଟିର ମ୍ୟୁଜିକ୍ ଡିରେକ୍ସନ୍ ଦେଇଥିଲେ ଆମ ଏମିଲି ଆମ ପାଖରେ ଅଛନ୍ତି ଆମର ଗୁରୁ ଦିନେଶ ମଲ୍ଲିକ ସାର। ଆଉ ବହୁତ ଖୁସି ଲାଗୁଛି ସାର୍ଙ୍କ ଆଗରେ ସାର୍ଙ୍କ ଗୀତ ଗାଇବା ଗୋଟେ ଅଲଗା ପ୍ରକାର କଥା। ତ ଏଇ ଗୀତକୁ ଯିଏ ଲେଖିଲେ ସେ ହେଉଛନ୍ତି ଆମର ପୂର୍ବତନ ଜିଲ୍ଲାପାଳ ସାର୍ ରଞ୍ଜନ କୁମାର ଦାସ ସାର। ଆଉ ଏଇ ଗୀତଟିକୁ ଗାଇଥିଲେ ଓଡ଼ିଶାର କୋକିଳ କଣ୍ଠ ଗାୟିକା ନମିତା ଅଗ୍ରୱାଲ ମ୍ୟାଡ଼ାମ। ତ ଡେରି କରି ଆପଣଙ୍କୁ ଏଇ ଗୀତକୁ ଶୁଣେଇବି।